କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ହେବାକୁ ଯାଉଛି ଭାରତ ପାକିସ୍ତାନ ଟକ୍କର। ହଁ ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ କ୍ରିକେଟ ଚିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ଓ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି କ୍ରିକେଟ ପ୍ରେମୀ। ଆଉ ଏବେ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ପୁଣି ହେବାକୁ ଯାଉଛି ଭାରତ ପାକିସ୍ତାନ ଟକ୍କର। 2024 ଟି20 ବିଶ୍ୱକପକୁ ଆଉ ମାତ୍ର କିଛି ଦିନ ବାକି ଅଛି। ଆଇପିଏଲ୍ ଶେଷ ହେବା ପରେ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଖେଳାଯିବ ଟି20 ବିଶ୍ୱକପ୍। ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ, ଯାହାକି ଜୁନ୍ ମାସରେ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଭାରତ ଓ ପାକିସ୍ତାନ ମଧ୍ୟରେ ଟକ୍କର ଆମେରିକାର ନ୍ୟୁୟର୍କରେ ହେବ। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଜୁନ୍ 8 କିମ୍ବା 9 ତାରିଖରେ ଖେଳାଯିବ। ବଡ଼ ଖବର ହେଉଛି, ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଡେ ନାଇଟ୍ ନୁହେଁ, ବରଂ ସକାଳେ ଆରମ୍ଭ ହେବ। ଆମେରିକାରେ ସକାଳେ ଏହି ମ୍ୟାଚ୍ ଆୟୋଜନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଭାରତର ଲୋକମାନେ ଏହି ମ୍ୟାଚ୍ ଠିକ୍ ସମୟରେ ଦେଖିପାରିବେ। ଯେତେବେଳେ ଆମେରିକାରେ ସକାଳ ହୁଏ, ସେତେବେଳେ ଭାରତରେ ରାତି ହୋଇଥାଏ। ଭାରତ ପାକିସ୍ତାନ ମ୍ୟାଚ୍ରେ ସବୁଠାରୁ ବଡ଼ ପ୍ରଶଂସକ ଏହି ଦୁଇ ଦେଶରେ ରହିଛନ୍ତି। ତେଣୁକରି ଏହି ମ୍ୟାଚ୍ ଦିନରେ ଆମେରିକାରେ ଖେଳାଯିବ। ଟି20 ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଥର ହେବ ଯେ ଭାରତ ପାକିସ୍ତାନ ଏକ ମ୍ୟାଚ୍ ଦିନରେ ଖେଳାଯିବ। ପୂର୍ବରୁ ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଡେ ଆଣ୍ଡ ନାଇଟ୍ ହୋଇସାରିଛି।